ଗଞ୍ଜାମ ଖଲିକୋଟ ବ୍ଲକର କଞ୍ଚଣା ପଞ୍ଚାୟତ। 25 ବର୍ଷ ହେଲା ଏଠାରେ ଚର୍ଚ୍ଚାରେ ଘୋଷ ପରିବାର। ବର୍ଷେ କି 2 ବର୍ଷ ନୁହେଁ, ବରଂ ବିଗତ 25 ବର୍ଷ ହେଲା ପଞ୍ଚାୟତରେ ଚାଲିଛି ଘୋଷ ପରିବାରର ଶାସନ। 1997 ମସିହାରେ ପ୍ରଥମେ କଞ୍ଚଣା ପଞ୍ଚାୟତରେ ସରପଞ୍ଚ ହୋଇଥିଲେ ଯୁଧିଷ୍ଠିର ଘୋଷ। ଏହି ସମୟରେ ତାଙ୍କ ସମ୍ପର୍କୀୟ କୃଷ୍ଣ ମୋହନ ଘୋଷ ଥିଲେ ସମିତି ସଭ୍ୟ। 1997 ରୁ 2007 ପର୍ଯ୍ୟନ୍ତ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପଦରେ ରହିଥିଲେ। ଏହାପରେ ଯୁଧିଷ୍ଠିରଙ୍କ ବଡ଼ ପୁଅ ଜୟସେନ ଘୋଷ ହୋଇଥିଲେ ସରପଞ୍ଚ। ଜୟସେନ 2007 ରୁ 2017 ପର୍ଯ୍ୟନ୍ତ କଞ୍ଚଣା ପଞ୍ଚାୟତର ସରପଞ୍ଚ ରହିଥିଲେ। ଗତ 2017 ରୁ 2022 ସରପଞ୍ଚ ହେଲେ ଯୁଧିଷ୍ଠିରଙ୍କ ଅନ୍ୟ ଏକ ପୁଅ ଚିତ୍ରସେନ ଘୋଷ। ଏହି ସମୟରେ ସମିତି ସଭ୍ୟ ହୋଇଥିଲେ ଚିତ୍ରସେନଙ୍କ ଭାଉଜ ମିଲି ଘୋଷ। ବର୍ତ୍ତମାନ କଞ୍ଚଣା ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ଚିତ୍ରସେନ ଘୋଷ ଓ ତାଙ୍କ ପତ୍ନୀ ରାଜଶ୍ରୀ ଘୋଷ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ। ତେବେ ଗତ 25 ବର୍ଷ ଧରି ଘୋଷ ପରିବାରର କଞ୍ଚଣା ପଞ୍ଚାୟତରେ ଭଲ କାମ କରିଥିବା ଯୋଗୁଁ ଚଳିତ ବର୍ଷ ପଞ୍ଚାୟତରେ ଆଉ କେହି ଘୋଷ ପରିବାରକୁ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି, ଯାହାଫଳରେ ଚଳିତ ବର୍ଷ ଇଲେକ୍ସନ ନ ହୋଇ ସିଲେକ୍ସନ ହୋଇ ପୁଣି ଘୋଷ ପରିବାରର ପତି ଓ ପତ୍ନୀ ସରପଞ୍ଚ ଓ ସମିତି ସଭ୍ୟ ଭାବେ ମନୋନୀତ ହୋଇଛନ୍ତି। ମୁଁ ଆର ଶ୍ରେୟ ଦେବି ମୋର ପଞ୍ଚାୟତର ଭୋଟର ଭାଇ ଓ ଭଉଣୀମାନଙ୍କୁ ଏବଂ ଏହି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ। ସେମାନେ 1997 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ପରିବାରକୁ ପ୍ରତିନିଧିତ୍ୱ ଭାବେ ଦେଖି ଆସୁଛନ୍ତି, ଆଉ ଦେଖିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ। ସେମାନଙ୍କର ମୁଁ ପରାମର୍ଶ ବି ନେଲି, ପରାମର୍ଶରେ ସେମାନେ ଆମକୁ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଜିତିବା ପାଇଁ ବାଧ୍ୟ କରାଇଲେ, ଆଉ ସେଇଥିରେ ମଧ୍ୟ ଆମେ ସକ୍ସେସ୍ ହେଲୁ। ଏଠି ଇଲେକ୍ସନ୍ ହୁଏନି, ଏଠି ସିଲେକ୍ସନ୍ ହୁଏ। ଆମର ଯୁଧିଷ୍ଠିର ଘୋଷ ଯିଏ ତାଙ୍କ ବାପା ଥିଲେ, ତାପରେ ଜୟସେନ ଘୋଷ ସିଏ ଥିଲେ ସରପଞ୍ଚ ଥିଲେ, ସେ ମିଲି ଭାଉଜ ସିଏ ବି ସରପଞ୍ଚ ଥିଲେ, ଚିତ୍ରସେନ ଘୋଷ ସିଏ ବି ସରପଞ୍ଚ ଥିଲେ। ଏବେ ତାଙ୍କ ସ୍ତ୍ରୀକି ଆମେ ଇଲେକ୍ସନ୍ ନକରି ସିଲେକ୍ସନ୍ କରିବାକୁ ଗାଁବାସୀ ସମସ୍ତେ କହିଲେ। କଞ୍ଚଣା ପଞ୍ଚାୟତ 5ଟି ଗାଁକୁ ନେଇ ଗଠିତ ହୋଇଛି। ପଞ୍ଚାୟତରେ 8,000 ରୁ ଅଧିକ ଜନସଂଖ୍ୟା ରହିଥିବା ବେଳେ ଭୋଟରଙ୍କ ସଂଖ୍ୟା 5,000 ରୁ ଅଧିକ। ଗତ 25 ବର୍ଷ ହେଲା ଘୋଷ ପରିବାରର ସଦସ୍ୟମାନେ ପଞ୍ଚାୟତରେ ଶାସନ କରୁଥିବା ବେଳେ ଆଖିଦୃଶିଆ ଅନେକ କାମ ମଧ୍ୟ ହୋଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଗ୍ରାମବାସୀ। ଆମ ଦେଖି ସିଏ ସବୁ ସାହାଯ୍ୟ କରୁଛି, ଚିତ୍ରସେନ ଘୋଷ ରାଜଶ୍ରୀ ଘୋଷ ଆମର ସବୁ କାମ ଦାମ ସବୁ ଆଣୁଛନ୍ତି, ଆମ 5 ଖଣ୍ଡ ଗ୍ରାମକୁ ସାହାଯ୍ୟ କରୁଛନ୍ତି। ଆମେ ତାକୁ ହେକା ସବୁ ସାହାଯ୍ୟ କରି ତାକୁ ଯେତିକି ହେକା କହିଲୁ, ଆଉ ତମେ ହେକା ସରପଞ୍ଚରେ ଆମର ଠିଆ ହେଲେ ଆମ ଦେଖି ଭଲ। ସେ ତାଙ୍କର ବହୁ ଆଗରୁ ସମସ୍ତ ପ୍ରକାର ଲୋକଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ସବୁ ଥାଇ ସେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତେଇ ଆସୁଛନ୍ତି। କଞ୍ଚଣା ଗ୍ରାମବାସୀ ପଞ୍ଚାୟତ ଗ୍ରାମବାସୀଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ବି ତାଙ୍କ ପରିବାର ପ୍ରତି ଅଛି, ସେମାନଙ୍କର ବି ଲୋକଙ୍କ ପ୍ରତି ବହୁତ ଅବଦାନ ରହିଅଛି। ଖଲିକୋଟ ବ୍ଲକରେ ରହିଥିବା 29ଟି ପଞ୍ଚାୟତ ମଧ୍ୟରୁ କେବଳ ଗୋଟିଏ ମାତ୍ର ପଞ୍ଚାୟତ ଭାବେ କଞ୍ଚଣା ପଞ୍ଚାୟତର ଘୋଷ ପରିବାର ହିଁ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିବା ସହ ପଞ୍ଚାୟତ ଇଲେକ୍ସନ୍ ନ ହୋଇ ସିଲେକ୍ସନ୍ ହୋଇଛି। ଖଲିକୋଟରୁ ଅଶୋକ ତ୍ରିପାଠୀ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।